କୁଲରଟା ଖୋଲିକି ପୁରା ବାଳ ବାଳ ତାଳ କରିଦେଇଛନ୍ତି। କଣ କରୁଛୁ ଭାଇ? କୁଲର କଣ ହାତ ଗୋଟେ ଭାଙ୍ଗିକି ତାକୁ ହତ୍ୟା କରିଦେଇଛୁ। କି ହଉଥିଲା ରାସ୍ତାରେ ଇଣ୍ଡିଆ କଣ ଖାଇବା ବନେଇଲାଣି ଆଉ ଖାଇବା ବନେଇଯିବେ କଣ ବନେଇଯିବେ ଏ ବାଳ ଆଳୁ ଭଜା ବେ ଏଇ ତ ଆଳୁ ଭଜା। ପଖାଳ ପଖାଳ ଗୋଟେ ଖାଇବା ପଖାଳ ପଡୁଛି ଇଏ ଭାଇ ଆମ ପଖାଳ ପୁରା ଫୁଲ ହାଣ୍ଡି ଏ ମୁଁ ତ ଯୋଉ ଖାଇଲେ ବଳିବ 5 ଜଣ ଖାଇବେ। ହଉ ଏ ବ୍ୟକ୍ତି ମାନଙ୍କୁ ଦେଖ ଟିକେ ମକରା ଗୁଡାକୁ ଦେଖୁନ।